हेलो एवरीवन तुम मैंने इंटरव्यू रे किपरि इंग्लिश रे देबे ता मु तुमको ई वीडियो माध्यम फुल गाइड से मु ओडिया टू इंग्लिश रे मु तुमको पढ़ाइबी। तो वीडियो को तोरे निश्चय लास्ट पर्यंत निश्चय देखो एवं इंटरव्यू रे जिमिति भी इंटरव्यू होला प्राइवेट हो कि गवर्नमेंट हो ता मु ई वीडियो माध्यम मु तुमको फुल डिटेल्स रे पूरा बुझाइबी हला। तो वीडियो को तोरे निश्चय देखो हला। आ जो माने ए नोट पाइबा पई इच्छा करूचंती हला से माने ई नंबर रे कांटेक्ट मध्य करि परिबे हला। मु सब प्रश्नर उत्तर देबी। छोट छोट मो सेंटेंस मध्य मु तैयार करिछि एवं पूरा तुम कॉन्फिडेंस नहीं तुम कहि परिबो जदि वीडियो को तोरे निश्चय देखिबो तो चलो मो वीडियो को स्टार्ट करूछि। फास्ट देखो मो भीतर को आसी पारिबी कि हला ओडिया हला मो भीतर को आसी पारिबी कि हला जते तुम फास्ट जीवो कबाट को खोलिबो एवं कहबो को मो भीतर को आसी पारिबी कि हला एटा मो ओडिया रे कोछि तुम इंग्लिश रे कोन कहबो कि मे आई कम इन सार बा मैडम हला। जदि सार एवं मैडम अछंती तो सार मैडम कहि परिबो हला। जदि गोटे सार अछंती ताले मे आई कम इन कहि परिबो हला। ପରେ ହେଲା ହଁ ଆସନ୍ତୁ କହିବ ସେମାନେ ହଁ ଆସନ୍ତୁ କହିଲେ ହେଲା ୟେସ୍ ସେମାନେ ହେଲା ଇଂଲିଶରେ ସେମାନେ କହିବେ ହେଲା ୟେସ୍ ପ୍ଲିଜ୍ କମ୍ ଇନ୍। ତ ତମେ କ'ଣ କହିବ ଇଂଲିଶରେ ଥ୍ୟାଙ୍କ ୟୁ ସାର୍ ଧନ୍ୟବାଦ ସାର୍ ହେଲା। ପରେ ତମେ ଯାଇକି ପୁରା ସିଧା ଷ୍ଟ୍ରେଟଲି ହେଲା ପୁରା ଷ୍ଟ୍ରେଟଲି ସିଧା ହୋଇକି ତମେ କ'ଣ କହିବ କି ଗୁଡ୍ ମର୍ଣ୍ଣିଂ ସାର୍ ବା ଗୁଡ୍ ମର୍ଣ୍ଣିଂ ମ୍ୟାଡମ୍ ହେଲା। ପରେ ହେଲା ନେକ୍ସଟ ହେଲା ପରେ ଗୁଡ୍ ଆଫ୍ଟରନୁନ୍ ସାର୍ ଗୁଡ୍ ଆଫ୍ଟରନୁନ୍ ମ୍ୟାମ୍ ମଧ୍ୟ କହିପାରିବ ହେଲା ହେଲା ହେଲା। ପରେ ହେଲା ଯଦି ହେଲା ଯଦି ଅପରାହ୍ନରେ ଅଛି ତ ଗୁଡ୍ ଆଫ୍ଟରନୁନ୍ କହିବ, ସକାଳେ ଅଛି ତ ଗୁଡ୍ ମର୍ଣ୍ଣିଂ କହିବ ଏବଂ ସନ୍ଧ୍ୟାରେ ଅଛି ଗୁଡ୍ ଇଭିନିଂ ମଧ୍ୟ କହିବ ହେଲା। ଏ ତିନୋଟିକୁ ଭଲ ଭାବରେ ବୁଝ ହେଲା। ଏ ତିନୋଟି ଯଦି ଯେଉଁ ସମୟରେ ଅଛି ସେ ସମୟରେ ତମେ ଏଇ ସେଣ୍ଟେନ୍ସଟାକୁ କହିପାରିବ ଗୁଡ୍ ଆଫ୍ଟରନୁନ୍ ଗୁଡ୍ ମର୍ଣ୍ଣିଂ ଗୁଡ୍ ଇଭିନିଂ କହିପାରିବ ହେଲା। ପରେ ହେଲା ତମେ ପଛେ କହି ସାରିଲା ପରେ କ'ଣ କହିବ କି ବସିବା ପୂର୍ବରୁ ହେଲା ବିଫୋର ସିଟିଂ ଯେନାକି ବସିବା ପୂର୍ବରୁ କ'ଣ ମେ ଆଇ ସିଟ୍ ଡାଉନ୍ ସାର୍ କହିପାରିବ ମୁଁ ବସିପାରିବି କି ସାର୍ ହେଲା। ତାର ଓଡ଼ିଆ ଅର୍ଥ ହେଲା ମେ ଆଇ ସିଟ୍ ଡାଉନ୍ ସାର୍। ପରେ ନେକ୍ସଟ ଦେଖ ଟେଲ୍ ମି ଆବାଉଟ୍ ୟୋର୍ ସେଲ୍ଫ ଆପଣଙ୍କ ବିଷୟରେ କୁହନ୍ତୁ ନିଜ ବିଷୟରେ ହେଲା କହିବ ହେଲା। ପରେ ଯେ ସେମାନେ କହିବେ ହେଲା ଟେଲ୍ ମି ଆବାଉଟ୍ ୟୋର୍ ସେଲ୍ଫ ଆପଣଙ୍କ ବିଷୟରେ କୁହନ୍ତୁ ଗଲେ ଏହା ଇଣ୍ଟରଭ୍ୟୁ ସବୁଠାରୁ କମନ୍ କ୍ୱେଶ୍ଚିନ୍ ହେଲା। ଯିଏ ବି ଏହି କ୍ୱେଶ୍ଚିନ୍ଟାକୁ ପଚାରନ୍ତି ହେଲା ହେଲା। ତମେ ଯେତେବେଳେ ଆଇଏଏସ୍ ଓଏଏସ୍ ଯେଉଁ ସବୁ ବି ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ଜବ୍ ହଉ ତ ଏଇ କ୍ୱେଶ୍ଚିନ୍ ନିହାତି ହେଲା ପଚାରିବେ କମନ୍ କ୍ୱେଶ୍ଚିନ୍ ହେଲା ଏଇଟା ହେଲା। ତ ପରେ ତମେ କ'ଣ କହିବ ନା ଗୁଡ୍ ମର୍ଣ୍ଣିଂ ସାର୍ ବା ମ୍ୟାଡ଼ାମ୍ କହିବ ଗୁଡ୍ ମର୍ଣ୍ଣିଂ ସାର୍ ମାଇ ନେମ୍ ତୁମର ନାଁ କହିବ ତୁମର ନାଁ ଯାହା ଅଛି ତାହା କହିବ ମାଇ ନେମ୍ ଇଜ୍ ଆଇ ଏମ୍ ଫ୍ରମ୍ କହିଲେ ହେଲା ତୁମ ଗାଁ ହେଲା ତୁମ ଗାଁର ନାମ କହିବ ଏବଂ ଆଇ ହାଭ୍ କମ୍ପ୍ଲିଟ୍ ମାଇ ଗ୍ରାଜୁଏସନ୍ ବା ତୁମେ ଗ୍ରାଜୁଏସନ୍ କରିଛ ନା +2 ନା ବିଏଡ଼୍ ଯାହା ବି କରିଛ ତାହା ତୁମେ କହିବ ହେଲା ହେଲା। ତମ ସାର ସ୍କୁଲ ହଉ କି କଲେଜ ହଉ ତାର ନାମ ମଧ୍ୟ କହିବ ଏବଂ ପରେ ହେଲା କ'ଣ କହିବ କି ଆଇ ଏମ୍ ଏ ହାର୍ଡ ୱାର୍କିଂ ହନେଷ୍ଟ ଆଣ୍ଡ ରେସ୍ପନ୍ସିବୁଲ୍ ପର୍ସନ୍ ହେଲା। ମୁଁ ଜଣେ ପରିଶ୍ରମୀ ସଚ୍ଚୋଟ ଏବଂ ଦାୟିତ୍ୱବାନ ବ୍ୟକ୍ତି ହେଲା। ଆଇ ଏମ୍ କ୍ୱିକ୍ ଏଣ୍ଡ ଲର୍ନ ଆଣ୍ଡ ଆଇ ଅଲୱେଜ୍ ଟ୍ରାଏ ଟୁ ଇମ୍ପ୍ରୁଭ୍ ମାଇ ସ୍କିଲ୍ ହେଲା। ମୁଁ ଶୀଘ୍ର ନୂଆ କଥା ଶିଖିପାରେ ଏବଂ ସବୁବେଳେ ନିଜ ସ୍କିଲ୍ ଉନ୍ନତ କରିବାକୁ ଚେଷ୍ଟା କରେ। ମାଇ ଗୋଲ୍ ଇଜ୍ ଟୁ ବିଲ୍ଡ ଏ ସକ୍ସେସଫୁଲ୍ କ୍ୟାରିୟର ଇନ୍ ଦିସ୍ ଅର୍ଗାନାଇଜେସନ୍ ଥ୍ୟାଙ୍କ ୟୁ ହେଲା। ଏହି ଅର୍ଗାନାଇଜେସନରେ ମୁଁ ଏକ ସଫଳ କ୍ୟାରିୟର ଗଢ଼ିବି ଏବଂ ଗଢ଼ିବା ମୋର ଲକ୍ଷ୍ୟ ହେଲା ଧନ୍ୟବାଦ ହେଲା। এটা ହେଲା ଗୋଟେ ମୋଷ୍ଟ ଦେଖ ଇମ୍ପୋର୍ଟାଣ୍ଟ ହେଲା କି ଆଇ ଏମ୍ କ୍ୱିକଲି ଲର୍ନ ଆଣ୍ଡ ଅଲୱେଜ୍ ଟ୍ରାଏ ଆଣ୍ଡ ଇମ୍ପ୍ରୁଭ୍ ମାଇ ସ୍କିଲ୍ ହେଲା ଏଇଟା କହିପାରିବ ହେଲା। ମାଇ ଗୋଲ୍ ଇଜ୍ ଟୁ ବିଲ୍ଡ ସକ୍ସେସଫୁଲ୍ କ୍ୟାରିୟର ଦିସ୍ ଅର୍ଗାନାଇଜେସନ୍ ଦିସ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଏହାକୁ ନିଶ୍ଚୟ କହିବ ହେଲା। ପରେ ଦେଖ ନେକ୍ସଟ ସେମାନେ କ୍ୱେଶ୍ଚିନ୍ କରିବେ କି ହ୍ୱାଟ୍ ଆର୍ ୟୁ ଷ୍ଟ୍ରେନ୍ଥ ଆପଣଙ୍କର ଶକ୍ତି ବା ଗୁଣ କ'ଣ ଆପଣଙ୍କ ଶକ୍ତି ବା ଭଲ ଗୁଣ କ'ଣ ହେଲା। ହ୍ୱାଟ୍ ଆର୍ ୟୁ ଷ୍ଟ୍ରେନ୍ଥ କହିଲେ ହେଲା ମାଇ ଷ୍ଟ୍ରେନ୍ଥ ଆର୍ ହାର୍ଡ ୱାର୍କ ଅନେଷ୍ଟି ଆଣ୍ଡ ପନ୍ସିନିଟଲି ଆଣ୍ଡ ପଜିଟିଭ୍ ଥିଙ୍କିଂ ହେଲା। ମୋର ଭଲ ଗୁଣ ଏବଂ ହେଉଛି ପରିଶ୍ରମ ଏବଂ ସଚ୍ଚୋଟତା ଏବଂ ସହାନୁବର୍ତ୍ତିତା ଏବଂ ସକାରାତ୍ମକ ଚିନ୍ତାଧାରା ହେଲା। ପରେ ଆଉ ବି କ୍ୱେଶ୍ଚିନ୍ କରିପାରନ୍ତି ହ୍ୱାଟ୍ ଇଜ୍ ୟୁର୍ ୱିକନେସ୍ ଆପଣଙ୍କ ଦୁର୍ବଳତା କ'ଣ ହେଲା। ତୁମର ଦୁର୍ବଳତା ବିଷୟରେ ବି ସେମାନେ ପଚାରି ପାରନ୍ତି। ସମ୍ ଟାଇମ୍ ଆଇ ଫୋକସ୍ ଟୁ ମଚ୍ ଅନ୍ ମାଇ ୱାର୍କ ବଟ୍ ଆଇ ଏମ୍ ଲର୍ଣ୍ଣିଂ ଟୁ ମ୍ୟାନେଜ୍ ମାଇ ଟାଇମ୍ ମୋର୍ ଏଫେକ୍ଟିଭଲି କେତେବେଳେ ମୋ କାମ ଉପରେ ଅଧିକ ଧ୍ୟାନ ଦିଏ କିନ୍ତୁ ମୋର ସମୟକୁ ଆହୁରି ଭଲ ଭାବରେ ମ୍ୟାନେଜ୍ କରିବା ଶିଖୁଛି ହେଲା। ଦିସ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଏହାର କ୍ୱେଶ୍ଚିନ୍ର ଆନ୍ସର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହାକୁ ନିଶ୍ଚୟ କହିବ ହେଲା। ଯଦି ଏମିତି ହ୍ୱାଟ୍ ଇଜ୍ ୟୁର୍ ୱିକନେସ୍ ବିଷୟରେ ଯଦି ସେମାନେ ପଚାରି ପାରନ୍ତି ତ ନିଶ୍ଚୟ ହେଲା ଏଇ ଆନ୍ସର୍ ନିହାତି ଦେବେ ହେଲା। ସେମାନେ ପୁରା ଖୁସି ହେଇଯିବେ ହେଲା। ପରେ ନେକ୍ସଟ ଦେଖ ନେକ୍ସଟ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପଛେ ହ୍ୱାଏ ସୁଡ୍ ୱି ହାୟର ୟୁ
ଆମେ ଆପଣଙ୍କୁ କାହିଁକି ଚାକିରି ଦେମୁ ତମେ କହିବ we should hire me because I am hardworking and responsible and willing to learn. I am work well with a team and I will give my best to achieve organization goal ହେଲା ତ I should hire me because I am hardworking ଆପଣ ମୋତେ ଚାକିରି ଦେବା ଉଚିତ କାରଣ ମୁଁ ଜଣେ ପରିଶ୍ରମୀ ଏବଂ ଦାୟିତ୍ୱବାନ ହେଲା ଏବଂ ରେସ୍ପନ୍ସିବଲ୍ ଆଣ୍ଡ ୱିଲିଂ ଲର୍ନ ହେଲା ଏବଂ ନୂଆ କଥା ଶିଖିବା ମୋର ଇଚ୍ଛୁକ ହେଲା ମୁଁ ଟିମ୍ ସହିତ ଭଲ ଭାବରେ କାମ କରିପାରେ ଏବଂ ଅର୍ଗାନାଇଜେସନର ଲକ୍ଷ୍ୟ ପୂରଣ ପାଇଁ ମୋର ସର୍ବୋତ୍ତମ ଦେବି ହେଲା ଦିସ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏମିତି ତମେ କହିପାରିବ ଦ ଡିଜାୟାର ହେଲା ହ୍ୱାଇ ଡୁ ୟୁ ୱାଣ୍ଟ ଦିସ୍ ଜବ୍ ଆପଣ ଏହି ଚାକିରି କାହିଁକି କରିବାକୁ ଚାହୁଁଛନ୍ତି ହେଲା ତ ତମେ କହିବ ଆଇ ୱାଣ୍ଟ ଦିସ୍ ଜବ୍ ବିକଜ ଇଟ୍ ମ୍ୟାଚେସ୍ ମାଇ ସ୍କିଲ୍ ଆଣ୍ଡ ଇଣ୍ଟରେଷ୍ଟେସ୍ ଇଟ୍ ୱିଲ୍ ଅଲସୋ ଗିଭ୍ ମି ଆନ୍ opportunity to learn, grow and contribute to the organization ମୁଁ ଏହି ଚାକିରି ଚାହୁଁଛି କାରଣ ଏହା ମୋର ସ୍କିଲ୍ ଏବଂ ଇଣ୍ଟରେଷ୍ଟ ସହିତ ମୋର ମୋର ହେଲା କାମ ଅଛି ଏବଂ ଏହା ମୋତେ ଶିଖିବା ଉଚିତ ଏହା ମୋର ଶିଖିବା ଉନ୍ନତି କରିବା ଏବଂ ଅର୍ଗାନାଇଜେସନ ପାଇଁ କାମ କରିବା ସୁଯୋଗ ଦେବି ହେଲା ଏହାର ତମେ ଆନ୍ସର ଦେବ ଦ ଭିଜନ ହେଲା where do you see what do you see yourself in 5 years 5 ବର୍ଷ ପରେ ଆପଣ ନିଜକୁ କେଉଁଠି ଦେଖୁଛନ୍ତି ହେଲା ସେମାନେ ଏହା ବି ପଚାରନ୍ତି what do you see yourself in 5 years ହେଲା ତମେ କହିବ in 5 years I see myself in a responsible position with better skill and greater responsibility ହେଲା 5 ବର୍ଷ ପରେ ମୁଁ ନିଜକୁ ଅଧିକ ସ୍କିଲ୍ ଏବଂ ବଡ଼ ରେସ୍ପନ୍ସିବିଲିଟି ସହିତ ଏବଂ ଦାୟିତ୍ୱପୂର୍ଣ୍ଣ ପୋଜିସନରେ ମୁଁ ଦେଖିବି ହେଲା ନିଜକୁ ହେଲା ଏମିତି କହିପାରିବ ପରେ ଦେଖ ନେକ୍ସଟ ଦେଖ ହେଲା ଡୁ ୟୁ ହ୍ୟାଭ୍ ଏନି ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ କୌଣସି କାମ ବା ୱାର୍କ ଏକ୍ସପିରିଏନ୍ସ ଅଛି କି ଏହା ମଧ୍ୟ ନିଶ୍ଚୟ ପଚାରିବ ହେଲା ୟେସ୍ ଆଇ ହ୍ୟାଭ୍ ହେଲା ଯେତିକି ତମ ଏକ୍ସପିରିଏନ୍ସ ଅଛି ତାହାକୁ ତମେ କହିପାରିବ ହେଲା 3 years 5 years ଏମିତି କହିପାର ହେଲା ଏକ୍ସପିରିଏନ୍ସ ଇନ୍ ହେଲା ଏଇ କାମରେ ତା କାମର ନାଁ ମଧ୍ୟ କହିପାରିବ ହେଲା ହଁ ମୁଁ ଏଇ କ୍ଷେତ୍ରରେ 5 ବର୍ଷ ଅଛି 5 ବର୍ଷ ମୋର ୱାର୍କ ଏକ୍ସପିରିଏନ୍ସ ଅଛି ଏବଂ ହେଲା ଯେଉଁ ଚାକିରି ହୋଇଥାଉ ନା ତୁମର ମ୍ୟାନେଜର ହୋଇଥାଉ ଆକାଉଣ୍ଟେବଲ୍ ହୋଇଥାଉ ଓଏସ୍ ନାଇଁ ଟିଚର ହୋଇଥାଉ ଏମିତି ଯେକୌଣସି ବି ଚାକିରି ହୋଇଥାଏ ହେଲା ତମେ ସେ ଚାକିରି ନାମ ମଧ୍ୟ କହିପାରିବ ପରେ ଦେଖ ଆଇ ଏମ୍ ଫ୍ରେସର ବଟ୍ ଆଇ ଏମ୍ eager to learn and develop my skill ମୁଁ ଜଣେ ଫ୍ରେସର କିନ୍ତୁ ମୁଁ ଶିଖିବା ଏବଂ ନିଜ ସ୍କିଲ୍ ଡେଭଲପ୍ କରି ଆଗକୁ ଆଗ୍ରହୀ ହେଲା ଡେଭଲପ୍ କରି ମୁଁ ଆଗ୍ରହୀ ହେଲା ଟିକେ ମିଷ୍ଟେକ୍ ଅଛି ଏମିତି ତମେ କହିପାରିବ ହ୍ୱାଟ୍ ଆର୍ ୟୁ ସାଲାରୀ ଏକ୍ସପେକ୍ଟେସନ୍ ଆପଣଙ୍କ ସାଲାରୀ କେତେ ଏକ୍ସପେକ୍ଟେସନ୍ କରୁଛ ହେଲା ତମେ ବୋଲିବ ଆଇ ଏମ୍ ଓପନ୍ ଟୁ ଏ ରେସ୍ପନ୍ସିବୁଲ୍ ସାଲାରୀ ବେସ୍ଡ ଅନ୍ ଦ କମ୍ପାନୀ ଷ୍ଟାଣ୍ଡାର୍ଡ ଆଣ୍ଡ ଦ ରେସ୍ପନ୍ସିବିଲିଟି ଆଣ୍ଡ ଦି ଅଫ୍ ଦି ପୋଜିସନ୍ ହେଲା ତ କମ୍ପାନୀର ଷ୍ଟାଣ୍ଡାର୍ଡ ଏବଂ ପୋଜିସନର ରେସ୍ପନ୍ସିବିଲିଟି ଅନୁସାରେ ଉଚିତ ସାଲାରୀ ପାଇଁ ମୁଁ ଓପନ୍ ଅଛି ହେଲା ତମେ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ତମେ କହିପାରିବ ହେଲା କମ୍ପାନୀ ଜାଗାରେ ତମେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଠାରେ କହିପାରିବ ହେଲା କାରଣ କମ୍ପାନୀର ଷ୍ଟାଣ୍ଡାର୍ଡ ଏବଂ ପୋଜିସନର ହେଲା ପୋଜିସନ ରେସ୍ପନ୍ସିବିଲିଟି ଅନୁସାରେ ମୋତେ ହେଲା ମୋର ହେଲା ଅନୁସାରେ ଉଚିତ ସାଲାରୀ ପାଇଁ ମୁଁ ଓପନ୍ ଅଛି ହେଲା ପରେ ଦେଖ ନେକ୍ସଟ ଦେଖ କମନ୍ ଇଣ୍ଟରଭ୍ୟୁ କୋଶ୍ଚିନ୍ ହେଲା ଏଇ କୋଶ୍ଚିନ୍ଟା କମନ୍ ଇଣ୍ଟରଭ୍ୟୁଟା ନିହାତି ଯେକୌଣସି ଇଣ୍ଟରଭ୍ୟୁ ହଉ ନିହାତି ଏଇ କୋଶ୍ଚିନ୍ଟା ପଚାରିବେ ହେଲା କମନ୍ କୋଶ୍ଚିନ୍ ଦେଖ ଯେଟା ଇଂଲିଶ କୋଶ୍ଚିନ୍ ଆଣ୍ଡ ଓଡ଼ିଆ ତାର ଓଡ଼ିଆ ଅର୍ଥ ହେଲା ଟେଲ୍ ମି ଆବାଉଟ୍ ୟୁର୍ ସେଲ୍ଫ ସେମାନେ କୋଶ୍ଚିନ୍ କରିବେ ଟେଲ୍ ମି ଆବାଉଟ୍ ୟୁର୍ ସେଲ୍ଫ ନିଜର ବିଷୟରେ କୁହନ୍ତୁ ନିଜର ବିଷୟରେ କହିବ ମୁଁ ଯାହା ତୁମକୁ ପଢ଼ାଇଲି ତାହା ତୁମେ ଇଂଲିଶରେ କହିବ ହେଲା ପୁରା କମନ୍ ଇଂଲିଶ ୱାର୍ଡ଼ ଗୁଡ଼ିକ କହିବ ଖୁବ୍ ବେଲେ ବେଶୀ କଷ୍ଟଲି ୱାର୍ଡ଼ କହିବ ନାହିଁ ହେଲା ପୁରା କମନ୍ ୱାର୍ଡ଼ ଗୁଡ଼ିକ ଇଂଲିଶ ୱାର୍ଡ଼ କହିବ ସେମାନେ ନିହାତି ତୁମକୁ ଭଲ ଭାବରେ ବୁଝିଯିବେ ହେଲା ପରେ ହ୍ୱାଟ୍ ଆର୍ ୟୁ ଷ୍ଟ୍ରେନ୍ଥ ଆପଣଙ୍କ ଭଲ ଗୁଣ କ'ଣ ଏବଂ ହ୍ୱାଟ୍ ଇଜ୍ ୟୁର୍ ୱିକନେସ୍ ଆପଣଙ୍କ ଦୁର୍ବଳତା କ'ଣ ହ୍ୱାଇ ସୁଡ୍ ୱି ହାୟର ୟୁ ଆପଣଙ୍କୁ କାହିଁକି ହାୟର ବା ଜବ୍ ଦେବି ହେଲା କାହିଁକି ମୁଁ ଚାକିରି ଦେବି ହେଲା ହ୍ୱାଇ ଡୁ ୟୁ ୱାଣ୍ଟ ଦିସ୍ ଜବ୍ ଆପଣ ଏଇ ଜବ୍ କାହିଁକି ଚାହୁଁଛନ୍ତି ଡୁ ୟୁ ହ୍ୟାଭ୍ ଏନି ଏକ୍ସପିରିଏନ୍ସ ଆପଣଙ୍କର ଏକ୍ସପିରିଏନ୍ସ ଅଛି କି ଆର୍ ୟୁ ଏ ଫ୍ରେସର ଆପଣ ଫ୍ରେସର କି ହ୍ୱାଟ୍ ଆର୍ ୟୁ ସାଲାରୀ ଏକ୍ସପେକ୍ଟେସନ୍ ଆପଣଙ୍କ ସାଲାରୀ ଏକ୍ସପେକ୍ଟେସନ୍ କେତେ ମୁଁ ତୁମକୁ କହିଥିଲି ଭିଡ଼ିଓରେ ପଛରେ ମୁଁ କହିଥିଲି ତମେ ନିହାତି ତାହା କହିବ କ୍ୟାନ୍ ୟୁ ୱାର୍କ ଅଣ୍ଡର ପ୍ରେସର ଆପଣଙ୍କ ପ୍ରେସରରେ କାମ କରିପାରିବେ କି ୟେସ୍ ତମେ ଏଠାରେ ୟେସ୍ କହିବ ହେଲା କ୍ୟାନ୍ ୟୁ ୱାର୍କ ଇନ୍ ଏ ଟିମ୍ ଆପଣ ଟିମ୍ରେ କାମ କରିପାରିବେ କି ହଁ କି ନାହିଁ ତମେ ନିଶ୍ଚୟ କହିପାରିବ ହେଲା ହଁ ନିହାତି ତମେ ହଁ କହିବା ଉଚିତ ହେଲା ଆର୍ ୟୁ ୱିଲିଂ ଏ ରିଲୋକେଟ୍ ଆପଣ ଅନ୍ୟ ସ୍ଥାନକୁ ରିଲୋକେଟ୍ ହେବାକୁ ପ୍ରସ୍ତୁତ କରୁଛନ୍ତି କି ହେଲା ପରେ ହେଲା ଡୁ ୟୁ ହ୍ୟାଭ୍ ଏନି କୋଶ୍ଚିନ୍ ଫର୍ ଅସ୍
ଆପଣ ପାଇଁ କିଛି ପ୍ରଶ୍ନ ଅଛି କି? ଯଦି ପ୍ରଶ୍ନ ଅଛି ନିହାତି ତମେ ହେଲା ନିହାତି ପଚାରି ପାରିବ ହେଲା, କିଛି ଅସୁବିଧା ନାହିଁ, କୋଶ୍ଚିନ୍ କରିବାରେ କିଛି ଅସୁବିଧା ନାହିଁ ହେଲା। ପରେ ନେକ୍ସଟ ଦେଖ ଇଣ୍ଟରଭ୍ୟୁରେ ୟୁଜଫୁଲ୍ ଇଂଲିଶ ସେଣ୍ଟେନ୍ସେସ୍ ଗୁଡ଼ିକ ମୁଁ କେତେଟା ଇଂଲିଶ ସେଣ୍ଟେନ୍ସ ଅଛି ଯେନ୍ଟାକି ଇଣ୍ଟରଭ୍ୟୁରେ ମୋଷ୍ଟ ୟୁଜଫୁଲ୍ ହେସି ହେଲା। ମୁଁ ଏହି ପ୍ରଶ୍ନଟି ଠିକ୍ ଭାବେ ବୁଝିପାରିଲି ନାହିଁ। ତମେ ଯଦି କୋଶ୍ଚିନ୍ଟେ ପଚାରିବ ତମେ ୟେସ୍ ସାର୍, ତମେ ହେଲା ଆଇ ଏମ୍ ସରି କୁଡ୍ ୟୁ ପ୍ଲିଜ୍ ରିପିଟ୍ ଦ କୋଶ୍ଚିନ୍ ହେଲା। ତମେ ଏହା କହିପାରିବ ଇଂଲିଶ ହେଲା। ଯଦି ତମେ ପ୍ରଶ୍ନକୁ ଯଦି ବୁଝିପାରିବ ନା ତାହେଲେ ତମେ ନିହାତି ତମେ ହେଲା ଆଇ ଏମ୍ ସରି କୁଡ୍ ପ୍ଲିଜ୍ ରିପିଟ୍ ଦ କୋଶ୍ଚିନ୍। ଯଦି ତମ କୋଶ୍ଚିନ୍ର ଆନ୍ସର୍ ଯଦି ଜଣା ନାହିଁ ତାହେଲେ ଆଇ ଏମ୍ ସରି ସାର୍ କହିବ ହେଲା, ଆଇ ଏମ୍ ସରି ହେଲା। ତମେ ଏହା କହିଦେଲେ କିଛି ଆଉ ହେଲା। ଯଦି ଜାଣିନ ତ ଆଇ ଏମ୍ ସରି କହିଦେବ ହେଲା, ନ ସାର୍ ବୋଲବ ହେଲା। ତ ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମେ ଏମିତି ଯଦି ଜାଣିନ ତାହେଲେ ଯାହା ତାହା ତମ ମନରେ ଆସେ ତାହା କହିବ ନାହିଁ ହେଲା, ସେଟା ଭେରି ରଙ୍ଗ ହେଲା। ତମକୁ କେହି ବି ଭଲ ଭାବେ କେହି ବି ଭଲ ବୋଲିବେ ନାହିଁ, ତମ ଇଣ୍ଟରଭ୍ୟୁ କଟିଯିବ ହେଲା। ଯଦି ଜାଣିନ ସମସ୍ତଙ୍କୁ ହେଲା ଆନ୍ସର୍ ଜଣା ନାହିଁ ହେଲା, ତ ନ ବୋଲି କହିବାରେ କିଛି ଅସୁବିଧା ନାହିଁ ହେଲା। ପରେ ହେଲା ଦେଖ ମୋତେ ଭାବିବା ପାଇଁ ଟିକେ ସମୟ ଦିଅନ୍ତୁ ହେଲା। ଯଦି ତୁମେ କୌଣସି ଆନ୍ସର୍ ଯଦି ଜାଣିଛ ଟିକେ ଭଲ ଭାବରେ ଟିକେ ଜାଣିଛ ଟିକେ ୟାଦ କରିବା ଚାହୁଁଛ ତ ହଁ ପ୍ଲିଜ୍ ହେଲା, ତ ପ୍ଲିଜ୍ ଗିଭ୍ ମି ଏ ମୋମେଣ୍ଟ ଟୁ ଥିଙ୍କ ହେଲା, ମୋତେ ଭାବିବା ପାଇଁ ଟିକେ ସମୟ ଦିଅନ୍ତୁ ହେଲା। ପରେ ହେଲା ମୁଁ ନିଶ୍ଚିତ ନୁହେଁ କିନ୍ତୁ ହଁ ଗୋଟେ ଦେଖ ଯେନ୍ଟାକି ଆମେ କହୁଛୁ ମାନେ ଅନଏକ୍ସପେକ୍ଟେଡ୍, ଯେନ୍ଟାକି କମ୍ପ୍ଲିଟଲି ସିଓର ନଟ୍ ସିଓର ହେଲା, ଯେନ୍ଟାକି ଆମେ ନିଶ୍ଚିତ ନୁହେଁ ହେଲା। ତ ଗୋଟେ ଆନ୍ସର୍ ଏମିତି ଥାଏ କି ଯେନ୍ଟାକି ତମେ ନିଶ୍ଚିତ ନୁହେଁ, ତମେ ସେ ଆନ୍ସର୍କୁ କହିଦେବ ଆରୁ ପରେ ତମେ କହିପାରିବ ମୁଁ ନିଶ୍ଚିତ ନୁହେଁ କିନ୍ତୁ ବୋଲେ ଆଇ ଏମ୍ ନଟ୍ କମ୍ପ୍ଲିଟଲି ସିଓର ବଟ୍ ହେଲା। ତମେ ତାର ଆନ୍ସର୍ ଦେବ ଏବଂ ଏହାକୁ ତମେ କହିପାରିବ। ଯାହା ତମେ ଯଦି ସେ ଆନ୍ସର୍ ତମେ ଯଦି ଭଲ ଲାଗୁନ ଟିକେ ଡାଉଟ୍ ଲାଗୁଅଛି ତେବେ ସେ ଆନ୍ସର୍ ଦେଇକି ହେଲା ଆଇ ଏମ୍ ନଟ୍ କମ୍ପ୍ଲିଟଲି ସିଓର ବଟ୍ ତମେ କହିପାରିବ। ପରେ ହେଲା ଦୟାକରି ଟିକେ ଧୀରେ କୁହନ୍ତୁ। ତମେ ଏହା ମଧ୍ୟ କହିପାରିବେ ସେମାନେ ଯଦି ତ ସ୍ପିଡ଼ରେ ଯଦି କହୁଛନ୍ତି ଗୋଟେ କୋଶ୍ଚିନ୍ କରୁଛନ୍ତି ତମେ ଏହା କରିପାରିବ ହେଲା। କୁଡ୍ ୟୁ ପ୍ଲିଜ୍ ସ୍ପିକ୍ ଏ ଲିଟିଲ୍ ମୋର୍ ସ୍ଲୋଲି ହେଲା, ଏହାକୁ ତମେ କହିପାରିବ। ମୋର ମତରେ ଡିପ୍ ସାଫ୍ରନ୍ ଇନ୍ ମାଇ ଓପିନିଅନ୍ ହେଲା, ତୁମର ନିଜର ଓପିନିଅନ୍ ମଧ୍ୟ ଦେଇପାରିବେ ହେଲା, ଏମିତି କହିପାରିବ। ପରେ ଦେଖ ନେକ୍ସଟ ଇଣ୍ଟରଭ୍ୟୁ ଶେଷରେ କ'ଣ କହିବ ହେଲା। ଇଣ୍ଟରଭ୍ୟୁ ଏଣ୍ଡରେ ତମେ କ'ଣ କହିବ ହେଲା। ଡୁ ୟୁ ହେଭ୍ ଏନି କୋଶ୍ଚିନ୍ ଫର୍ ୟର୍ ହେଲା। ଦେଖ ଆପଣ କ'ଣ କହିପାରିବେ ଯଦି ତମ କ୍ୟାଣ୍ଡିଡେଟ୍ ହେଲା ୟେସ୍ ହେଲା, ଡୁ ୟୁ ହେଭ୍ ଏନି କୋଶ୍ଚିନ୍ କ୍ୟାଣ୍ଡିଡେଟ୍ ଆପଣ କହିପାରିବେ ନା ୟେସ୍ ଆଇ ଉଡ୍ ଲାଇକ୍ ଟୁ ନୋ ମୋର୍ ଆବାଉଟ୍ ଦ ରୋଲ୍ ଆଣ୍ଡ ଦ ଟ୍ରେନିଂ ପ୍ରୋସେସ୍। ହଁ ମୁଁ ଜବ୍ ରୋଲ୍ ଏବଂ ଟ୍ରେନିଂ ପ୍ରୋସେସ୍ ବିଷୟରେ ଆହୁରି ଜାଣିବାକୁ ଚାହୁଁଛି ହେଲା। ଏଇଟା ତମେ ଚାହୁଁଛି ତ ତମେ ନିହାତି କହିପାରିବ ହେଲା। ପଛେ କ୍ୟାଣ୍ଡିଡେଟ୍ ହେଲା ଶେଷରେ ହେଲା ତମେ କ୍ୟାଣ୍ଡିଡେଟ୍ ତ ଶେଷରେ କ'ଣ କହିବ ଫାଇନାଲ୍ରେ ପୁରା ତ ଥ୍ୟାଙ୍କ ୟୁ ଫର୍ ଗିଭିଂ ମି ଦିସ୍ ଅପରଚ୍ୟୁନିଟି, ଇଟ୍ ୱାଜ୍ ଏ ପ୍ଲେଜର୍ ସ୍ପିକିଂ ୱିଥ୍ ୟୁ। ମୋତେ ଏହି ସୁଯୋଗ ଦେଇଥିବାରୁ ଧନ୍ୟବାଦ, ଆପଣଙ୍କ ସହିତ କଥା ହୋଇ ମୋତେ ଭଲ ଲାଗିଲା। ଦିସ୍ ଇଜ୍ ଇମ୍ପୋର୍ଟାଣ୍ଟ। ଯେଉଁ ବି ଇଣ୍ଟରଭ୍ୟୁ ହବ ତମେ ଏହା ନିଶ୍ଚୟ କହିବ, ଏହି ସେଣ୍ଟେନ୍ସଟାକୁ ନିଶ୍ଚୟ କହିବ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରେ ଦେଖ ନେକ୍ସଟ ଇଣ୍ଟରଭ୍ୟୁ ସ୍ପିକିଂ ଫର୍ମୁଲା ହେଲା। এই ଫର୍ମୁଲା ଦେଖ এই ଫର୍ମୁଲାଟାକୁ ନିହାତି ହେଲେ ମନେ ରଖିବ। ଫାର୍ଷ୍ଟ ଦେଖ ଗ୍ରିଟିଂ ଯେନ୍ଟା କହିଲି ଗୁଡ୍ ମର୍ଣ୍ଣିଂ ସାର୍, ଗୁଡ୍ ମର୍ଣ୍ଣିଂ। ତମର ଇଣ୍ଟ୍ରୋଡ୍ୟୁସ୍ ଦେବ, କ୍ୱାଲିଫିକେସନ୍ ବିଷୟରେ କହିବ, ସ୍କିଲ୍ ବିଷୟରେ କହିବ, ଏକ୍ସପିରିଏନ୍ସ ବିଷୟରେ କହିବ, ତମର କ୍ୟାରିୟର ବା ଗୋଲ୍, ସେ କମ୍ପାନୀ ବା ସେ ଜବ୍ ପାଇଁ ତମର ଗୋଲ୍ ବିଷୟରେ କହିପାରିବ, ତମେ କ'ଣ କରିପାରିବ ହେଲା। ପଛେ ଦିସ୍ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ହେଲା, ମନେ ରଖନ୍ତୁ ହେଲା, ଦିସ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ହେଲା। ଡୋଣ୍ଟ ଟ୍ରାଏ ଟୁ ସ୍ପିକ୍ ଡିଫିକଲ୍ଟ ଇଂଲିଶ ହେଲା, ଡିଫିକଲ୍ଟ ଇଂଲିଶ ତମେ କହିବା ପାଇଁ ଚେଷ୍ଟା କରିବ ନାହିଁ ହେଲା। ଯାହା ବି ତମେ କହିବ ପୁରା ଏଇଟା କମନ୍ ଇଂଲିଶ ୱାର୍ଡ଼ ଗୁଡ଼ିକ କହିବ, କମନ୍ ଇଂଲିଶ ସେଣ୍ଟେନ୍ସ ୱାର୍ଡ଼ ଗୁଡ଼ିକ ତମେ କହିବ ହେଲା। ସ୍ପିକ୍ ସିମ୍ପଲ୍ ଆଣ୍ଡ ଇଂଲିଶ ଅର୍ କ୍ଲିୟରଲି ଆଣ୍ଡ କନଫିଡେଣ୍ଟଲି ହେଲା। ସରଳ ଇଂଲିଶ ସ୍ପଷ୍ଟ ଏବଂ କନଫିଡେନ୍ସ ସହିତ କୁହନ୍ତୁ ହେଲା। ସରଳ ଇଂଲିଶ କହିବ ହେଲା, ବେଶୀ ବି କଷ୍ଟଲି ଇଂଲିଶ କହିବ ନାହିଁ, ପୁରାପୁରି କମନ୍ ଇଂଲିଶ କହିବ ଏବଂ ପୁରାପୁରି ସରଳ ସହିତ ପୁରା ଗୋଟିକି ଗୋଟି କହିବ ହେଲା। କେଉଁ ବି ସ୍ପିଡ଼ରେ କହିବ ନାହିଁ, ପୁରାପୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜଷ୍ଟ ସ୍ଲୋଲି ନାହିଁ, ଜଷ୍ଟ ଟିକେ ଫାଷ୍ଟଲି, ତାକୁ ମଧ୍ୟରେ କହିବ ହେଲା, ବେଶୀ ଫାଷ୍ଟଲି ନାହିଁ ବେଶୀ ସ୍ଲୋଲି ନାହିଁ, ପୁରା କମନ୍ ଇଂଲିଶ ୱାର୍ଡ଼ ଗୁଡ଼ିକ ସେଣ୍ଟେନ୍ସ ମଧ୍ୟ କହିବ ହେଲା। ଦିସ୍ ଇଜ୍ ଫର୍ମୁଲା ହେଲା, କନଫିଡେନ୍ସ ପ୍ଲସ୍ କ୍ଲିୟର ଆନ୍ସର୍ ଆଣ୍ଡ ଗୁଡ୍ ବଡି ଲାଙ୍ଗୁଏଜ ଇକ୍ୱାଲ୍ ଟୁ ବେଟର ଇଣ୍ଟରଭ୍ୟୁ ପରଫର୍ମାନ୍ସ ହେଲା। ତ ଥ୍ୟାଙ୍କ ୟୁ ଏଭରିୱାନ୍। ଯଦି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟିଏ ଏଣ୍ଡ ସେୟାର ମଧ୍ୟ ଏହି ଭିଡ଼ିଓଟାକୁ କରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହି ଭିଡ଼ିଓଟା ପାଇପାରିବେ ଏବଂ ଯେଉଁମାନେ ବି ନୋଟ୍ ପାଇପାରିବେ ଏହି ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫେର୍ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ନେଇ ବୋଲବା ପ୍ଲିଜ୍। ଥ୍ୟାଙ୍କ ୟୁ ଏଭରିୱାନ୍।